हाय फ्रेंड्स। आज आमे इपिरो एक नुआ रेसिपी प्रस्तुत करिवा। एहाको छोटरू बड़ समस्ते खाइबा ପାଇଁ पसंद କରିଥାନ୍ତି। छोट पिलांको टिफिन रे ମଧ୍ୟ आपण एहाको देई परिबे। एहाको बनेଇବା बहुत सहज। चालंतु ताहार प्रस्तुति देखि नबा। ମୁଁ ଏଠାରେ 50 ଗ୍ରାମ ବାସୁମती ଚାଉଳ ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇ ପାରିବେ। କିନ୍ତୁ ବାସୁମती ଚାଉଳରେ ବାସ୍ନା ଟିକେ ଭଲ ଆସିବ। ଚାଉଳକୁ ପ୍ରଥମେ 15 ମିନିଟ ବତୁରେଇ ନେବା। ମୁଁ ଏଠାରେ 2ଟି ଇପି ନେଇଛି। 50 ଗ୍ରାମ ଚାଉଳ ପାଇଁ ମୁଁ 2ଟି ଇପି ବ୍ୟବହାର କରିଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ମୁଁ ଏଠାରେ ନୁଡଲ୍ସକୁ ଭାଙ୍ଗି ନେଇଛି। ଆପଣ ଚାହିଁଲେ ସେମିତି ୟୁଜ୍ କରିପାରିବେ। ଇପିର ମସଲାକୁ କାଟି ଗୋଟେ ଜାଗାରେ ବାହାର କରିନେବା। ମୁଁ ଏଠାରେ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି। କିଛି ଫୁଲକୋବି ଏବଂ ଆଳୁକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଗୋଟେ ଟମାଟୋକୁ ଚପ୍ କରି ନେଇଛି। ଏଠାରେ 15 ମିନିଟ୍ ହୋଇଗଲାଣି। ମୁଁ ଚାଉଳକୁ ଭଲ ଭାବରେ ଧୋଇ ପରିଷ୍କାର କରି ଛାଣି ନେଉଛି। ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ 1 ଚାମଚ ଗୋଟା ଜିରା ଦେଇଛି। ଜିରା ଫୁଟିଗଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ଦେଇ ଅଳ୍ପ ଟିକେ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ଆଳୁ ଏବଂ ଫୁଲକୋବିକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦେବା। ତାକୁ ସିଝିବାକୁ ଛାଡ଼ିଦେବା। ଘୋଡ଼ଣୀ ବାହାର କରି ପରିବା ସବୁକୁ ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇ ଭଲ ଭାବରେ ମିକ୍ସ କରିନେବା ଏବଂ ଟମାଟୋକୁ ସିଝିବା ପାଇଁ ଅଳ୍ପ ଟିକେ ଘୋଡ଼େଇ ନେବା। ପରିବା ସବୁ ସିଝି ଆସିଲାଣି। ଏବେ ସେଥିରେ ଗୁଣ୍ଡ ମସଲା ଆଡ୍ କରିବା। ମୁଁ ଏଠାରେ 1 ଚାମଚ କାଶ୍ମୀର ଚିଲି ପାଉଡର, 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର ନେଇଛି। ଇପି ମସଲାକୁ ମଧ୍ୟ ଦେଇ ଦଉଛି। ମସଲାକୁ ପରିବା ସହ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ 1 ଗ୍ଲାସ ପାଣି ଦେଇଛି।
ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ସେଥିରେ ବାସୁମତୀ ଚାଉଳକୁ ଦେଇଦବା। ଏହାକୁ ସିଝିବା ପାଇଁ 7 ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଚାଉଳ 50% କୁକ୍ ହୋଇଗଲାଣି। ଏହି ସମୟରେ ଆମେ ଇପିକୁ ଦେଇଦବା। ଇପିକୁ ଦେଇ 3 ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଇପି ଏବଂ ଚାଉଳ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ 1 ଚାମଚ ଚାଟ୍ ମସଲା ଦବା। ଚାଟ୍ ମସଲା ଦେଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଠାରେ ଟମାଟୋ କେଚପ୍ ୟୁଜ୍ କରିଛି। ଗ୍ୟାସର ଫ୍ଲେମ୍‌କୁ ଅଫ୍ କରି ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଇପି ଆଉ ବାସୁମତୀ ଚାଉଳର ରେସିପି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିନେବା। ଏହାର କଲର୍ ଆପଣ ଦେଖୁଛନ୍ତି ତ? ଏହା ଦେଖିବାକୁ ଯେମିତି ଖାଇବାକୁ ସେମିତି ଟେଷ୍ଟି। ଆପଣମାନେ ଏହାକୁ ଥରେ ଆପଣଙ୍କ ଘରେ ବନେଇ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ।